ନମସ୍କାର ଫ୍ରେଣ୍ଡସ୍ ଯଦି ମିଳିଯାଏ ଏହି ଜିନିଷ ଆପଣ ଯାହାକୁ ଚାହିଁବେ ତାକୁ ନିଜ ବସରେ କରିପାରିବେ ଯେଉଁ ଝିଅ ଆପଣଙ୍କ ସହିତ କଥା ହେଉନଥିଲା ରାତିଦିନ ଆପଣଙ୍କୁ ଫୋନ୍ କରିବ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଆପଣଙ୍କ ଛଡ଼ା ଅନ୍ୟ କାହାକୁ ଦେଖିବନି ହଁ ଫ୍ରେଣ୍ଡସ୍ ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତ ମହିଳାକୁ ପଟେଇବା ପାଇଁ ତାକୁ ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କଞ୍ଚା ବେଲରେ ଏମିତି ଏକ ଶକ୍ତିଶାଳୀ ବଶୀକରଣ ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବସରେ କରିପାରିବେ ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ ଯଦି ଝିଅ ଆପଣଙ୍କୁ ଛାଡ଼ି ପଳେଇଛି ଧୋକା ଦେଇଛି ତେବେ ଆପଣ ଏହାର ପ୍ରୟୋଗ କରିପାରିବେ ସେ ଝିଅ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ ପାଗାଳି ପରି ଆପଣଙ୍କୁ ଭଲ ପାଇବ ଆପଣଙ୍କୁ ନ ଦେଖି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ବିଧିଟି କରିବା ଅତି ସହଜ କେଉଁ ବି ପୁରୁଷ ବା ସ୍ତ୍ରୀ ଏହାକୁ ଅତି ସହଜରେ କରିପାରିବେ ବିନା କୌଣସି ପଇସା ଖର୍ଚ୍ଚ କରି ଆପଣ ଘରେ ବସି ବସି ଏହି ବଶୀକରଣ କରିପାରିବେ ତେବେ ଫ୍ରେଣ୍ଡସ୍ ବଶୀକରଣ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ ଶୁଣି ନିଅନ୍ତୁ ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ ଆମକୁ କମେଣ୍ଟ କରୁଛନ୍ତି କି ଗୁରୁଜୀ ଆପଣଙ୍କର ମନ୍ତ୍ର କାମ କରୁନି ତେଣୁ ମୋର ସେହି ବନ୍ଧୁମାନଙ୍କୁ ଅନୁରୋଧ ଆପଣ ଭିଡ଼ିଓ ପୂରା ଦେଖନ୍ତୁ ଅଧାରୁ ଛାଡ଼ିକି ପଳେଇଲେ ଆପଣ କିଛି ବି ବୁଝିପାରିବେନି ପରେ କମେଣ୍ଟ କରିବେ ଆପଣଙ୍କର ମନ୍ତ୍ର କାମ କରୁନି ଗୋଟିଏ ଛୋଟିଆ କଥା ମନେ ରଖନ୍ତୁ ଯେଉଁପରି ଆପଣ ଭଗବାନଙ୍କୁ ମାନୁଛନ୍ତି ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଆପଣଙ୍କର ସବୁ ଦୁଃଖ କଷ୍ଟ ଅସୁବିଧା ଭଗବାନଙ୍କୁ ଜଣାଉଛନ୍ତି ଯଦି ସେ ଅସୁବିଧାର ସମାଧାନ ନ ହେଲା ତା'ର ମାନେ ନୁହେଁ କି ଭଗବାନ ନାହାନ୍ତି ସେହିପରି ତନ୍ତ୍ର ମନ୍ତ୍ର ଯନ୍ତ୍ର ବଶୀକରଣ ହୁଏ କିନ୍ତୁ ଏହାକୁ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ ପ୍ରୟୋଗବିଧି ଠିକ୍ ଭାବରେ କରିବାକୁ ପଡ଼ିବ ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଶହେରୁ ଶହେ ପରସେଣ୍ଟ ଆପଣଙ୍କର କାମ ପୂରଣ ହେବ ଯଦି ଥରକରେ ହେଉନି ଦ୍ୱିତୀୟ ଥର ଚେଷ୍ଟା କରନ୍ତୁ ନିହାତି ଭାବେ ସଫଳ ହେବେ ଗୋଟିଏ ବିଶେଷ କଥା ଜାଣି ରଖନ୍ତୁ ମନ୍ତ୍ର ତନ୍ତ୍ର ଯନ୍ତ୍ର ବଶୀକରଣ ଇଏ ଏମିତି ସେମିତି କାମ କରେନି ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ଏକାଗ୍ରତା ଆଉ ନିଷ୍ଠାର ସହିତ ଆପଣଙ୍କୁ ଏହି ବିଧି କରିବାକୁ ପଡ଼ିବ ତେବେ ଯାଇ ଆପଣ ଗୋଟିଏ ଥରରେ ସଫଳ ହେବେ ଯେଉଁ ଝିଅ ବା ବିବାହିତା ମହିଳାକୁ ଆପଣ ଭଲ ପାଉଛନ୍ତି ତାକୁ ନିଜ ବସରେ କରିପାରିବେ ଦେଖନ୍ତୁ ଆହୁରି ଆମର ଏମିତି ଅନେକ ଦର୍ଶକ ବନ୍ଧୁମାନେ ଅଛନ୍ତି ଯେଉଁମାନେ ଆମକୁ ହଜାର ହଜାର ଟଙ୍କା ଯାଚୁଛନ୍ତି କହୁଛନ୍ତି ଗୁରୁଜୀ ଆପଣ ଆମର କାମ କରିଦିଅନ୍ତୁ ଆପଣ ଯେତେ ପଇସା ମାଗିବେ ଆମେ ଦେବୁ ଦେଖନ୍ତୁ ଆମର ଏହି ଚ୍ୟାନେଲରେ ବହୁତ ସାରା ବସୀକରଣ ଭିଡ଼ିଓ ଅପଲୋଡ଼୍ କରାଯାଇଛି ଯାହାକୁ ଆପଣଙ୍କର ସୁବିଧା ପାଇଁ ଅପଲୋଡ଼୍ କରାଯାଇଛି ବିନା କୌଣସି ପଇସା ଖର୍ଚ୍ଚ କରି ଆପଣ ଘରେ ବସି ବସି ବସୀକରଣ କରିପାରିବେ ତେବେ ଆପଣ ପଇସା କ'ଣ ପାଇଁ ଖର୍ଚ୍ଚ କରିବେ ଆପଣଙ୍କୁ ୟୁଟ୍ୟୁବରେ ଏମିତି ଅନେକ ଚ୍ୟାନେଲ୍ ମିଳିଯିବ ଯେଉଁମାନେ ମୋବାଇଲ ନମ୍ବର ଦେଉଛନ୍ତି ତାାବିଜ୍ ବିକୁଛନ୍ତି ବଶୀକରଣ କରିବେ କହିକି ହଜାର ହଜାର ଟଙ୍କା ଠକି ନେଉଛନ୍ତି ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓ ଦେଖନ୍ତୁ ନିଜେ ଚେଷ୍ଟା କରନ୍ତୁ କିନ୍ତୁ ଏହିସବୁ ଠକାମିରୁ ଦୂରେଇ ରୁହନ୍ତୁ ଠିକ୍ ଅଛି ତେବେ ବଶୀକରଣ କ'ଣ ପାଇଁ କରାଯାଏ ଯେତେବେଳେ ଆପଣ କେଉଁ ଝିଅ ବା ପୁଅକୁ ନିଜଠାରୁ ଅଧିକ ଭଲ ପାଉଛନ୍ତି ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି ହେଲେ ସିଏ ଆପଣଙ୍କୁ ଭାଉ ଦେଉନି ଆପଣଙ୍କୁ ଇଗନୋର କରୁଛି ତେବେ ଆପଣ ବଶୀକରଣ କରିପାରିବେ ଯଦି କେଉଁ ଲୋକ ବିନା କାରଣରେ ଆପଣଙ୍କୁ ହଇରାଣ କରୁଛି ଆପଣଙ୍କ ଘର ପରିବାର ଉପରେ ଖରାପ ନଜର ପକାଉଛି ଏହିପରି ସମସ୍ୟାର ସମାଧାନ କରିବା ନିହାତି ଦରକାର କେତେଥର ଏମିତି ହୋଇଥାଏ କି ଆମର ଶତ୍ରୁ ଆମଠାରୁ ପଇସାରେ ଏବଂ ଶକ୍ତିରେ ବଳବାନ ହୋଇଥାଏ ଆଉ ଆମେ ଚାହିଁକି ବି ତାହାର କିଛି କରିପାରୁନାହୁଁ ଏହିପରି ପରିସ୍ଥିତିରେ ଆପଣ ବଶୀକରଣର ସାହାଯ୍ୟ ନେଇପାରିବେ ଏବଂ ନିଜ ଶତ୍ରୁକୁ ନିଜ ହାତ ମୁଠାରେ ରଖିପାରିବେ ମାତ୍ର ଥରେ ବଶୀକରଣ ହେବା ପରେ ସିଏ ଆପଣଙ୍କ ଇଶାରାରେ ନାଚିବ ଯାହା ଚାହିଁବେ ଯେମିତି କହିବେ ସେ କରିବ ତେଣୁ ଫ୍ରେଣ୍ଡସ୍ ଆଜି ମୁଁ ଆପଣଙ୍କ ପାଇଁ ଆମର ତନ୍ତ୍ରଶାସ୍ତ୍ରରୁ ଏମିତି ଏକ ସହଜ ଶକ୍ତିଶାଳୀ ବଶୀକରଣ ନେଇ ଆସିଛି ଯଦି ଆପଣ ଏହାକୁ ସିଦ୍ଧ କରିଦେଲେ ଠିକ୍ ଭାବରେ ପ୍ରୟୋଗବିଧି କରିଦେଲେ ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଯାହାକୁ ଚାହିଁବେ ତାକୁ ନିଜ ବସରେ କରିପାରିବେ ନିଜ ଶତ୍ରୁକୁ ମଧ୍ୟ ନିଜ ହାତ ମୁଠାରେ ରଖିପାରିବେ ଏବଂ ଆପଣ ଭଲ ପାଉଥିବା ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ତେଣୁ ଫ୍ରେଣ୍ଡସ୍ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହାକୁ ପ୍ରୟୋଗ କରିବେନି କାରଣ ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହାକୁ ପ୍ରୟୋଗ କରିବେ ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବସରେ ହୋଇଯିବ ରାତିଦିନ ଆପଣଙ୍କ କଥା ଭାବିବ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ଏବଂ ଆପଣ ଯାହା ଚାହିଁବେ ସେ କରିବ କୌଣସି ପ୍ରକାର ବାଧା ଦେବ ନାହିଁ ତେବେ ଯଦି ଆପଣ ଏହି ବଶୀକରଣ କରିବାକୁ ଚାହୁଁଛନ୍ତି ସେ ଝିଅ ବା ବିବାହିତା ମହିଳାକୁ ପଟେଇବାକୁ ଚାହୁଁଛନ୍ତି ତାକୁ ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଦେଖିବେ ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ପ୍ରୟୋଗବିଧି ଜାଣିପାରିବେ ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର ଯେମିତିକି ଗୋଟିଏ କଞ୍ଚା ବେଲ ସାଧା କାଗଜ ଏବଂ କିଛି ଲାଲ ସିନ୍ଦୁର ପ୍ରଥମେ ଆପଣ କ'ଣ କରିବେ ଯେଉଁ ଝିଅ ବା ବିବାହିତା ମହିଳାକୁ ଆପଣ ବସୀକରଣ କରିବାକୁ ଚାହୁଁଛନ୍ତି ତା'ର ଘର ଯେଉଁ ଦିଗକୁ ଆପଣ ସେହି ଦିଗକୁ ମୁହଁ କରି ବସି ପଡ଼ିବେ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ଆପଣ ସଫା ବସ୍ତ୍ର ପିନ୍ଧି ସେହି ଦିଗକୁ ମୁହଁ କରି ବସିବେ ତା'ପରେ ଏହି ଯେଉଁ କଞ୍ଚା ବେଲ ଆଣିଥିବେ ସେହି ବେଲ ଉପରେ ପ୍ରଥମେ ଆପଣ ସେଇ ଝିଅ ବା ମହିଳାର ନାଁ ଲେଖିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ଦେଖନ୍ତୁ ମନେକର ସେ ଝିଅ ବା ମହିଳାର ନାମ ହେଉଛି ଲିପି ଏବଂ ଆପଣଙ୍କର ନାମ ଜିତୁ ତେବେ ଆପଣ ଏହିପରି ଲେଖିବେ ଉପରେ ଲେଖିବେ ଲିପି ତା' ତଳେ ପ୍ଲସ୍ ଦିନ କରିବେ ତା' ତଳେ ଲେଖିବେ ଜିତୁ ଠିକ୍ ଅଛି ବେଲ ଉପରେ ଆପଣ ନାଁ ଲେଖିସାରିବା ପରେ କାଗଜ ଉପରେ ଆପଣ ଏହିପରି ଗୋଟିଏ ଯନ୍ତ୍ର କରିବେ ଭଲ ଭାବରେ ଏହି ଯନ୍ତ୍ରଟିକୁ ଦେଖିନିଅନ୍ତୁ ଏହିପରି ଆପଣ ଛଅଟି ଘର କରିବେ ତାରାପରି ଯନ୍ତ୍ରଟି ବନେଇବେ ଏହିପରି ଛଅଟି ଘର କରିବେ ଏହି ଛଅଟି ଘରେ ଆପଣ ଓମ୍ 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 ଏହିପରି ଛଅଟି ଘରେ ଓମ୍ ଲେଖିବେ ମଝି ଘରେ ଆପଣ ଗୋଟିଏ ସ୍ୱସ୍ତିକ ଚିହ୍ନ କରିବେ ତାପରେ ଏହି ତଳେ ଆପଣ ମନ୍ତ୍ର ଲେଖିବେ କ୍ରମୁକ କାଳ ଦେବମ୍ ଆମୁକଙ୍ଗ୍ ବଶ୍ୟମ୍ ଆମୁକଙ୍ଗ୍ ଜାଗାରେ ଆପଣ ସେଇ ଝିଅ ବା ବିବାହିତା ମହିଳାର ନାଁ ଲେଖିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ମନ୍ତ୍ରଟି ଲେଖିସାରିବା ପରେ ଆପଣ କ'ଣ କରିବେ ସେହି ମନ୍ତ୍ର ଉପରେ ଭଲ ଭାବରେ ସିନ୍ଦୁର ପକାଇ ଦେବେ ଦେଖନ୍ତୁ এতিয়া কৰি চাৰিব আপোনাৰ কণ কৰিব খণ্ডে নালি কপডা আনিব কিলুকনে আনিব তাৰপৰা এই কাগজকু আৰু বেলকু আপোনাৰ একাঠি কৰি সেই নালি কপডাৰে বান্ধি দেবাবে তাৰপৰা চুপচাপ নিজ অগণাৰে অলপটিকে মাটি খোলি এয়া পোতিদে তাৰপৰা দেখিব চমৎকাৰ যে মইপাই আপোন এই বছীকৰণ কৰি কিপি আপোনাৰ আকৰ্চিত হোৱা লাগিব আপোনাক ভাল পাইকু লাগিব নিজে আছিল আপোনাৰ কথা হ'ব ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି ତେବେ ମନେ ରଖନ୍ତୁ ଏହି ବଶୀକରଣ ବିଧିଟି ଆପଣ କେବଳ ମଙ୍ଗଳବାର କିମ୍ବା ଶନିବାର ଦିନ କରିପାରିବେ କେଉଁ ବି ସମୟରେ କରିପାରିବେ ଧନ୍ୟବାଦ